ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଥିଲା ବ୍ଲଗ୍ କ'ଣ କ'ଣ ବ୍ଲଗ୍ ଥିଲା, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ମୁଁ କହୁଛି, ଆପଣ ଦେଖିକି କିଛି ଶିଖିଲେ ମୋତେ ଖୁସି ଲାଗିବ। ଓ ଆପଣମାନେ ଶିଖିକି ଯଦି ଭଲସେ ରୋଷେଇ କରିପାରିଲେ, ତ ମୋତେ ପ୍ଲିଜ୍ କମେଣ୍ଟ ସାହାଯ୍ୟରେ କହିବେ କି ଆଜିର ରୋଷେଇଟା କେମିତି ହେଇଥିଲା। ତ ଯେହେତୁ ଆଜି ଥିଲା ବୁଧବାର, ବାପା ମୋର ଖାଇଦେଇକି ସ୍କୁଲ ପଳେଇଲେ, ବାପୁ ଆମର ମାର୍କେଟ ପଳେଇଥିଲେ। କ'ଣ ରାନ୍ଧିମି, କ'ଣ ରାନ୍ଧିମି ଭାବି ଭାବି ଲାଷ୍ଟ ବେଳକୁ ଫାଇନାଲ୍ କଲି ଶୁଖୁଆ ରାନ୍ଧିଦେବା। ଶୁଖୁଆ ଢେର ଦିନ ହେଲା ରହିଲାଣି, ନଷ୍ଟ ହେଇଯିବ। ତାକୁ ମୁଁ କ'ଣ କଲି, ସବୁ ଭଲସେ ବାଛିଦେଲି। ବାଛି ବୁଛା ଦେଇ ସାରିକି ଜୀବଲ କତିକି ଚାଲିଗଲି ଧୋଇବାକୁ। ତ ସେଠି ଧୋଇକିନି ଶୁଖୁଆ ଭଲସେ ପୁରା ଫ୍ରେଶ୍ କରିକି ଧୋଇଲି, ହାତକୁ ବି ଧୋଇଲି, କାହିଁକିନା ଆଇଁଷ ଜିନିଷ ନା, ଯେଉଁ ଜିନିଷଟା ଧରିବେ ସେଇଟା ଗୋଟେ ନୁଙ୍ଗର ଲାଗେ ନିଜକୁ। ସେଥିପାଇଁ ହାତ ଭଲସେ ଧୋଇ ଧୁଆକି ଘରକୁ ଚାଲି ଆସିଲି। ତ ଆଜିର ଟିପ୍ସ କ'ଣ? ଆଜିର କ'ଣ ଟିପ୍ସ ଲାଷ୍ଟରେ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ତ କଡ଼େଇକି ମୁଁ ମୋର ତେଲ ଟିକେ ପକେଇକି ପୁରା ଗରମ କରିଦେଇଛି। ତାପରେ ଶୁଖୁଆକୁ ଧୋଇକି ଆଣିଥିଲି ଯେଉଁ ପକାଇଦେଲି, ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକେଇ ତାକୁ ଭଲସେ ଭାଜିଦେଲି। ଶୁଖୁଆ ମୋର ହେଇଗଲା 2 ମିନିଟ୍ରେ। ଆପଣମାନେ ଭଲସେ ଜାଣିଥିବେ ଯେ ଶୁଖୁଆଟା ବେଶୀ ସମୟ ଲାଗେନି ହେବା ପାଇଁକି। ତ ଶୁଖୁଆ ମୋର ହେଇଗଲା, ତାକୁ ମୁଁ କ'ଣ କଲି, କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଶୁଖୁଆ ଭଜା ହେଇଛି, ମାନେ କଡ଼କଡ଼ିଆ କଡ଼କଡ଼ିଆ। ତ ତାକୁ ଖୋଲିଦେଲି, ଖୋଲି ଦେଇକି ଅଳ୍ପ ଟିକେ ତେଲ ପକେଇକି ଫୁଟଣକୁ ଫୁଟେଇଦେଲି। ଫୁଟଣ ମୋର ଫୁଟିଗଲା, ତାପରେ ଗୋଟିଏ ଛୋଟିଆ ପିଆଜ ତାକୁ ପକେଇଦେଲି। ପକେଇ ଦେଇକି ତାକୁ ଟିକେ ସନ୍ତୁଳିଲି, ଆଉ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ପକେଇଦେଲି। ପକେଇଦେଲା ପରେ ତାପରେ କ'ଣ ପକେଇଲି ସାଙ୍ଗମାନେ? ଭାବନ୍ତୁ, ଭାବନ୍ତୁ, କ'ଣ ପକେଇଥିବି ତାପରେ? ଛାଡ଼, ବେଶୀ ଭାବିବାଟା ଭଲ ନୁହେଁ, ବେଶୀ ଭାବିଲେ ମୁଣ୍ଡ ବିନ୍ଧିବ, ନୁହେଁ କି? ତ ଅଦା ରସୁଣ ପେଷ୍ଟ ପକେଇ ତାକୁ ଟିକେ ଭଲସେ, ମାନେ ତାକୁ ଟିକେ ଘାଣ୍ଟି ଘୁଣ୍ଟା ପକେଇଲି। ତାପରେ କ'ଣ କଲି ନା ତାଟିଆରେ କିଛି ବିଲାତି ପକେଇଦେଲି। ତାପରେ ତାଟିଆରେ କିଛି ରଖିଥିଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କ'ଣ, ଆଉ କ'ଣ, ଲୁଣ। ତାକୁ ମୁଁ ପକେଇକି ତାକୁ ଟିକେ କଷିଦେଲି। କଷିଲା ପରେ କି ଅଳ୍ପ ପାଣି ଦେଇକି ଆଉ ଟିକେ କଷିଲି, ଏ ମାନେ ମସଲାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତ କଷାକଷି ୟା ଭିତରେ ଚାଲିଛି। ଆଜିର ଟିପ୍ସ ଏଇଆ କି ଯଦି ଆପଣଙ୍କ ତରକାରୀଟି ଟିକେ ଅଧିକ ଲୁଣିଆ ହେଇଥାଇଛି, ତ ଆପଣ କ'ଣ କରିବେ ନା କ'ଣ କରିବେ, ଏଇଆ କରିବେ, ତା ସହିତ ସିଝା ଆଳୁ କିଛି କୁଚକୁଚା କରିକି ପକାଇଦେବେ, ତ ଆପଣଙ୍କ ତରକାରୀଟା ଆଉ ବେଶୀ ଲୁଣିଆ ଲାଗିବନି। ଆମ ଷ୍ଟାଇଲରେ ଆମେ କ'ଣ କରୁ ଗଲେ, ଆମର ଥାଏ ଖାଡ଼ି ଚାଷ ନା ମାଉସା ଚାଷ। ତ ଆମର ଖାଡ଼ି ସବୁ ଆଣିକି ଘରେ ଷ୍ଟକ୍ ହେଇକି ରହିଥାଏ। ଆମେ କ'ଣ କଲୁ, ସେ ଖାଡ଼ିକୁ ପୁରା ଧୋଇ ଦେଇକି ତାକୁ ସେ ତରକାରୀରେ ଛାଡ଼ିଦେଉ। ଛାଡ଼ିଦେଲେ ଏଇଆ ହୁଏ, ଯେଉଁ ହଳଦୀଟା ଅଧିକ ହଳଦିଆ ହେଇଯାଏ ତରକାରୀଟା, ସେ ହଳଦିଆଟା ଆଉ ବେଶୀ ହଳଦିଆ ଲାଗେ। ଆଉ ଲୁଣ ପାଇଁ ତ କହିଲେ ଆପଣଙ୍କୁ, ଆଳୁ ସିଝେଇକି ରଖିଥିବେ, ତାକୁ ପକାଇଦେବେ, ନହେଲେ ଫ୍ରେଶ୍ କ୍ରିମ୍ ଥିଲେ ପକାଇଦେବେ। ତ ଶୁଖୁଆ ଆମର ହେଇଗଲା 15 ମିନିଟ୍ରେ। ଦେଖନ୍ତୁ କେମିତି ହେଇଛି। ପ୍ଲିଜ୍ କହିବାକୁ, ମାନେ ସରି, ମେସେଜ୍ ସାହାଯ୍ୟରେ କହିବାକୁ ଭୁଲିବେନି ତ ଆଜିର ରୋଷେଇଟା ଆପଣଙ୍କୁ କେମିତି ଲାଗିଲା। ତ କିଛି ଅଳ୍ପ ଗରମ ମସଲା ପକାଇକି ତାକୁ ମୁଁ ଢଙ୍କେଇ ଦେଲି କିଛି ସମୟ, ଯାହାଫଳରେ କି ତା'ର ଅଲଗା ଟିକେ ଟିପ୍ସ ଆସିବ, ସରି, ଅଲଗା ଟିକେ କ'ଣ ମୁଁ କହୁଛି କହୁଛି ମୁଁ ନିଜେ ଜାଣିପାରୁନି, ଅଲଗା ଟିକେ ଟେଷ୍ଟ ଲାଗିବ। ଧନିଆ ପତ୍ର ଯେହେତୁ ନଥିଲା, ଆପଣମାନେ ଧନିଆ ପତ୍ର ବି ପକାଇ ପାରନ୍ତି। ସାଙ୍ଗମାନେ, ଆପଣମାନେ ତ ଦେଖିକି ବୋର୍ ହେଇଯିବେଣି, ମୁଁ ଟିକେ ଖାଇକି କହିଦେଉଛି କେମିତି ଲାଗୁଛି। ତ ଆଜି ରୋଷେଇ ତ କିଛି କରି ପାରିଲି ନାହିଁ, ଏକରେ ଦେହ ଭଲ ନଥିଲା। ତା କାକୁଡ଼ି, ଲେମ୍ବୁ, ଲଙ୍କା ଦଳିଦେଲି। ଗୋଟେ ପଟରେ ଶୁଖୁଆ ବିଲାତି ଦଳିଦେଲି, ଆଉ ଗୋଟେ ଆପଣଙ୍କୁ ତ ଶୁଖୁଆ ତରକାରୀ ଦେଖାଉଛି। ଆଉ ପ୍ଲିଜ୍ କହିବାକୁ ଭୁଲିବେନି ଆଜିର ରୋଷେଇଟା ଆପଣମାନଙ୍କୁ କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.